ମଙ୍ଗଳ ଗ୍ରହ ପାଞ୍ଚଶହ ପାଞ୍ଚଶହ ରହିଯିବ ତୁ ହଜାର ଟଙ୍କା ନବୁ ସିରିୟସଲି ଫୁଟେଇ ପାରିବୁ ନା ଏତେ ଏ କୁମ୍ପି ଫୁଟିବନି ତ ଗୋଟେ ଗୋଟେ ଫୁଟି ଯାଏ ଭାରି ଡେଞ୍ଜର ସେଗୁଡ଼ା ବା ଭାରି ରିସ୍କ ହେ କ୍ୟାଣ୍ଡେଲ ନଉନୁ ବି ଗୋଟେ ବଡ଼ କ୍ୟାଣ୍ଡେଲ ଆବେ ସିଏ ଭଲ ବି ଲାଇନ୍ ପଳେଇଲେ ବି କାମ ଦେବ ଏଇଥିରେ ଜଳୁଥ ଫୁଟଉଥ ଶୋଇଲା ଲିଭିଆର ନାହିଁ ଭଲ ଲାଗୁଛି ଏ କ୍ୟାଣ୍ଡେଲ ଗୁଡ଼ା ବହୁତ ଟଙ୍କା କିନ୍ତୁ କହୁଛନ୍ତି ଶହେ ଟଙ୍କା ଚକୋଲେଟ୍ ବ ଚକୋଲେଟ୍ ଆଉ ଯେଉଁଟା ଇଏଟା ଥାଏ ନା ଯେଉଁଟା ଲଗେଇ କିଛି ସମୟ ନା ନା ସେଇଟା ଫୁଟିବନି କୁମ୍ପି ଭଳିଆ ହେଇକି ଫୁଟି ନା ନା କୁମ୍ପି ଭଳିଆ ଛୋଟିଆ ଟା ଗଙ୍ଗା ଜମୁନା ନା ଗଙ୍ଗା ଛୋଟିଆଟା ଯେଉଁଟା ଲଗେଇବ ଟିକେ ଧର୍ଯ୍ୟ ଦେବ ତାର ଫୁଟିବ ଗୋଟେ ବୁଝିବ ଚଡ଼ଚଡ଼ି ଚଡ଼ଚଡ଼ି ହଁ ଚଡ଼ଚଡ଼ି ହଁ ଚଡ଼ଚଡ଼ି ତ ଉପରକୁ ଉଠେ ନା ହେଇଠୁ ହଁ ସବୁ ମରାଇଛି ସମସ୍ତେ ଏଇ ବାଲି ବାଲି ବାଲ୍ତି ଥୁଆ ହେଇଛି ଆଉ ଫାୟାର ଏକ୍ସଟିଙ୍ଗୁଇଶର୍ କାଇଁ ହଁ ପାଣି ଆରେ ଚିଣ୍ଟୁ ତ ନଉଛି ଏଇଥିରେ ଫୁଟେଇ ଦେବେ ଆଉ କାଇଁ ନବୁ ପାଞ୍ଚଶହ ଟଙ୍କା ବହୁତ ହେଇଯିବ ସେଗୁଡ଼ା କ'ଣ ସେଗୁଡ଼ା କ'ଣ ସେ ହାତ ରଖି ଲଙ୍କାଟା ଦେଖୁଥିଲେ ସେଥିରେ କେତେ ପିସ୍ ଲଙ୍କା ପଚାଶ ଶହେ ବାଲା ସର୍ଟସ୍ ନାଇଁ କି କେତେ ହଁ ପଚାଶ ଶହେ ବାଲା ଷାଠିଏ ବାଲା ସେ କେତେ ଟଙ୍କା ରକେଟ୍ ନବାନି ରକେଟ୍ ରହ ନବାନି ଏଇଟା କ'ଣ ଛାଡ଼ୁ କା ଘରେ ପଡ଼ିବ କା ଘର ଜଳେ ତାପରେ ମୁଁ ବନ୍ଧାଇବି ବଦନାମ କି ସିଧା ଯେ ସ୍ପାର୍କେଲ୍ ଲେନ୍ସ କ'ଣ ଗଙ୍ଗା ଯମୁନା ଗୋଟେ ବଡ଼ ଝରଝର ନା ନା ଗଙ୍ଗା ଯମୁନାଟା ଗଙ୍ଗା ଯମୁନାଟା ବା ସେଇଟା ତ ଝରଝର ହେଇ ଫାଟିବ ନା ଆଉ ଇଏ ତେଲୁଗୁଣି ତାଙ୍କର କ'ଣ ପିକକ୍ ଅଛି ତାଙ୍କର କ'ଣ ପିକକ୍ ଅଛି ପିକକ୍ ଏଇଟା ଛୋଟ ଛୁଆ ପିକକ୍ ଛୋଟ ଛୁଆ ଅନଲାଇନ୍ ହେଉଛି ତ ଅନଲାଇନ୍ ପେମେଣ୍ଟ ହେଉଛି ତ ଇମ୍ପୋର୍ଟାଣ୍ଟ ହେଲା ସେଇଟା ଏଠି ସବୁ ପେଟ୍ରୋଲ ଟ୍ୟାଙ୍କରେ ଅନଲାଇନ୍ ନୂଆ ଜିନିଷ ମିଳିବ ଦୁନିଆ କେଉଁଠି ହେଲାଣି ସେ କୁମ୍ପି କେତେ ଏଇ ଚକ୍ରି କେତେ ତୁ ଯେଉଁ ନେଲୁ ଯେ ଚକ୍ରି ଟାଇପ୍ର ସେ କେତେ ଲଙ୍କା ଲଙ୍କା ରିଲ ଲଙ୍କା ରିଲ ଯୋଉ ଲାଗିକି ପୁରା ଥିବ ରିଲ ଦେ ରିଲ ଥିବ ବେ ଇ ଆଉ ଗୋଟେ ଜଣ ଥାଏ ଯୋଉ ପୁରା କାନ୍ଥ ମାରିଛି ଫୁଟାନ୍ତି ସେଇଟା କ'ଣ ପୁରା ଫୁଟୁ ହଁ ମନେ ନାହିଁ ଫୁଟଉନି ନା ମନେ ନାହିଁ
এইটা কেটে এইটা গুনু গুড়ি গায় আছে না ও হ্যাঁ গুনু গুড়ি এইটা মো আজকে দিন করে 6000 কেটে কই মো কান্নার কই দাও যদি একটু কমই হতো নে এই এইটা নুন এত বেলা নেই 300 বেলা 5 600 ফুটা ভাই কো লগে রে পড়ে এটা 300 বেলা এটা রিল ভলাটি রিল ভলাটি ঠিক আছে এইটা নুন নাই নাই আরে অধিকা বাড় 300 ভি বহুত হলানি রাক্ষিয়ার ফুটু দিব 300 কম হলানি না এটা না এটা না এইটা নে এইটা দিয়া ভাই কথা শুন বড় ভাই মু तू साउंड आउट नो ही गोटे पैकेट नहीं थी हाँ सही दिरू बोल दिया सिंगल शॉट नो ना कौन है पूरे दिन खाली फुटे हो सॉल्ड ऑफ इस कौन है बेटा सिंगल शॉट हो ना खाली थोड़े जीवो पूरे फुटे हो तारा एमटी किचन है लेंगे ऊपर लिखा हैप्पी दिवाली हो ठीक है ना फिल्म में ये रहा ना आश्चर्य जी बेकिंग बहुत दाम से बड़ा ସେଇଟା ବହୁତ ଦାମ୍ ନା ସେଇଟା ନୁହଁ ସିଙ୍ଗିଲ୍ ଶଟ୍ ନୁହଁ ଗୋଟିଏ ଗୋଟିଏ ଭଲ ହୁଅନ୍ତା ନା ଆମର 300 ହେଲାଣି ସିଙ୍ଗିଲ୍ କେଇନୁ ଲଙ୍କା ଲଙ୍କା ନେଇଯା 300ଟା ଏଇଟା 300ଟା ସିଏ 600 ଥିଲା ଏମିତି ଲଙ୍କା ଏ ମାଲ ତାପରେ କାନ କ'ଣ ଏବେ ଛୋଟ ଫେରେ ଡରିବ ଡରୁ ନା ତାଳ ଫୁଟ ଆନ ତାଳ ଫୁଟ ଆନ ଏ ତ ବମ୍ ନୁହେଁ ଯେ ତାଳ ଫୁଟ କାହିଁକି ନୁହଁ ସେ ବମ୍ ତ ସେ ଏକା ଅଲଗା କ'ଣ ନିଅ ଗ୍ରୀନ ଗ୍ରୀନ ତାଳ ଫୁଟ ବହୁତ ପୁରୁଣା ନଡ଼ିଆ ନୁହଁ ନଡ଼ିଆ ନଡ଼ିଆ ଆଉ ଗୋଟେ କାଗଜରେ ମୋଡ଼ା ହେଇକି ଆସୁଥିଲା ସିଙ୍ଗଡ଼ା ଏରେ ମୋ ପାଇଁ ଗୋଟେ ସିଙ୍ଗଡ଼ା ଇଏ ଦିଅ କାଗଜରେ ନା ଭାଇ ଛୋଟ ଛୋଟ ପୁରା ଛୋଟ ଛୋଟ କ'ଣ ରସୁଣ ଏ ରସୁଣ ମୋତେ ଗୋଟେ ମୋ ପାଇଁ ମୁଁ ଫୁଟେଇବି ରସୁଣ ନାହିଁ ରେ ଦେ ଚକୋଲେଟ୍ ମୁଁ କାଗଜରେ ଫୁଟେଇ ଦେ ମୁଁ ରସୁଣ ନେବି ହଁ ମୋର ରସୁଣ ଦୀପ ବାଜିବ କି ଘରେ ଦୀପ ବାଜିବ କି ଯାଇଛୁ ଦୀପ କିଣା ସେଗୁଡ଼ା ସବୁ କ'ଣ କୁଙ୍କୁ କ'ଣ ହେ ଏଗୁଡ଼ା ତୁ ନଉନୁ ହେଇଛୁ ଗୋଟେ ଦେଖିଲି ରେ ଏଇ ଚଟଚଟିଟା ନିଅ ବଢ଼ିଆ ହବ ଗୋଟେ ଦିଅ ଗୋଟେ ଗୋଟିଏ ଆମେ ଏତେ ରିସ୍କ ନେବୁନୁ ଆମ ଜୀବନ ଆମ ଭାରି ପ୍ରିୟ ଏତିକି କମ୍ ହେଲାଣି ପଇସା ବଚରେ ତମର କ'ଣ ପଇସା କମ୍ ଏ 7 ମିନିଟ୍ ହେଇଗଲାଣି ବାଣ କିଣିବାରେ କାଲିକୁ ଶୁଣ କାଲି ହଠାତ୍ ନା ବାଳ ଫୁଟା ଯିବ ନା ଆଜି ଫେରେ ବାଳ ଫୁଟା ଠାକୁର ପୂଜା କରୁଛି।